ସନ୍ଧ୍ୟା ସମୟରେ କିଛି ଅଲଗା ପ୍ରକାର ଖାଇବାକୁ ପସନ୍ଦ କରୁଥିଲେ, ଆପଣମାନେ ଏଇ ସୁନ୍ଦର, ସୁଆଦିଆ ଆଉ ଅତି ଅଳ୍ପ ସମୟରେ ବନିଯାଉଥିବା ରେସିପିକୁ ଟ୍ରାଏ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଘର ଚଳଣିକୁ। ଆଜିର ରେସିପି ଆମେ ବନେଇବା ପାଚିଲା କଦଳୀରେ। କଦଳୀ ଅଧିକ ପାଚି ଯାଇଥିଲେ ଆଉ କିଛି ଟେନସନ୍ ନେବାର ନାହିଁ, ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ତ ଚାଲନ୍ତୁ, ଏଇ କଦଳୀ ସବୁରୁ ପ୍ରଥମେ ଚୋପାକୁ ଛଡ଼େଇ ନେବା। ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ପତଲା ପତଲା, ସରୁ ସରୁ କରିକି କାଟି ନେବା ଏବଂ ଯେଉଁ ଆମର ସ୍ମାସର ଅଛି, ସେଇ ସାହାଯ୍ୟରେ ଚକଟି ଦେବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକଟି ନେବେ, ନହେଲେ ତ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିଦେବେ। କିନ୍ତୁ ଏମିତି ଚକଟି ଦେଲେ ଆମର ଏଇ ଯେଉଁ ରେସିପିଟା ବନେଇବା ବହୁତ ହି ଭଲ ହେବ। ତ ଏଇଠି ଚାଲନ୍ତୁ, ଭାଗ ମାପ ଅନୁଯାୟୀ ଏଠି ଚିନି ଦେଇଦେବି। ଆପଣମାନେ ଚାହିଁଲେ ଗୁଡ଼ ଦେଇପାରିବେ। ଟିକେ ଗୋଲମରିଚ ଗୁଣ୍ଡ, ଲୁଣ ଆଉ ପାନ ମଧୁରୀ, ତାକୁ ଭଲ ଭାବରେ ଗୋଳେଇ ଦେବା। ଅଟାକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଅଟା ଦେଇଛି। ଅଟା ବଦଳରେ ଆପଣମାନେ ମଇଦାକୁ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଅଟା ହେଲ୍ଦି ରହିବ, ସେଥିପାଇଁ ୟୁଜ୍ କରିଛି। ଘିଅ ଗୋଟେ ଚାମଚ ଦେଇଦେବା। ତା ଭଲ ଭାବେ ପୁରା ଚକଟିକି ଆକୁ କଭର୍ କରିନେବା ପୁରା 20 ମିନିଟ୍ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ବେଲଣ ପେଡ଼ି ସାହାଯ୍ୟରେ ଏଇଭଳି ଭାବରେ ବେଲି ନେବା ପୁରା ଗୋଲ କରିକି। ଆଉ ଗୋଟେ ଗ୍ଲାସ୍ ଆଣି ନେବା, ଷ୍ଟିଲ୍ ଗ୍ଲାସ୍। ତାକୁ ଏଇଭଳି ଭାବରେ ରଖି ଆମେ ଗୋଲ ଗୋଲ କରିକି କାଟି ନେବା। ଛୋଟ ବଡ଼ ଆପଣମାନଙ୍କର ସେପ୍ ଅନୁଯାୟୀ କରିନେବେ। ତ ଚାଲନ୍ତୁ, ଏଇଠି ସବୁ ମୁଁ ଗୋଲ ଗୋଲ କରିକି ରଖିନେବି। ଆପଣମାନେ ଚାହିଁଲେ ଏଇ ଯେଉଁ ଡବା ଖୋଳ ଅଛି, ସେଇଥିରେ ମଧ୍ୟ ରଖିକି କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମକୁ ଦରକାର। ଏବେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ଛାଣିଦେବା। ଦେଖିପାରୁଥିବେ, ଆଉ ବହୁତ ହି ଟେଷ୍ଟି ଲାଗେ, ତା ବାସ୍ନାଟା ମଧ୍ୟ ଜବରଦସ୍ତ, ଆଉ ଆକୁ ଗରମ ଗରମ ଖାଇଲେ ବହୁତ ହି ଭଲ ଲାଗିବ। ଫୁଲକା ଫୁଲକା ପୁରା ଏତେ ସୁନ୍ଦର ଭାବରେ ଆମର ସବୁ ଏଇଠି ପ୍ରସ୍ତୁତ ହେଇଗଲାଣି। ଯାହା ସବୁକୁ ମୁଁ ଏଇଭଳି ଭାବରେ ଗ୍ଲାସ୍ରେ କଟ୍ କରିକି କାଟି ନେଇଥିଲି, ସବୁକୁ ଭଲ ଭାବରେ କ'ଣ କରିବି ନା ଛାଣିଦେବି। ତ ଆପଣମାନେ ୟାକୁ ମିନି ପୁରୀ ମଧ୍ୟ କହିପାରିବେ। ଯଦି ଏମିତି ବନେଇକି ଗରମା ଗରମ ଆଳୁଦମ ବନେଇବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ଭଲ ଲାଗିବ। ଆଉ ଯଦି ଏଇଠି ଆପଣମାନେ ମିଠାକୁ ସ୍କିପ୍ କରିବାକୁ ଚାହୁଁଥିବେ, ତାହେଲେ ମିଠା ମଧ୍ୟ ସ୍କିପ୍ କରିପାରିବେ। ଖାଲି ସେମିତି କଦଳୀକୁ ଚକଟିକି ମଧ୍ୟ ଏଇଭଳି ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି ଛାଣିପାରିବେ। ତ ଆକୁ ଆମେ ମିନି ପୁରୀ ମଧ୍ୟ କହିପାରିବା। ଟେଷ୍ଟ ବହୁତ ହି ବଢ଼ିଆ ଲାଗେ, ଜବରଦସ୍ତ ଅଟେ। ଆଉ ଯେହେତୁ ଅଟାରେ ପ୍ରସ୍ତୁତ ହେଇଛି, ଏଇଟା ଦେହ ପାଇଁ ମଧ୍ୟ ବହୁତ ହି ଭଲ, ହେଲ୍ଦି, ଟେଷ୍ଟି ବନିଯାଉଛି ପୁରା କମ୍ ସମୟରେ। ଯଦି ସବୁବେଳେ ଗୋଟେ ପ୍ରକାର କରିକି ଆପଣମାନେ ବୋର୍ ହେଇଗଲେଣି, ତାହେଲେ ମୁଁ ବନେଇଲା ଭଳି ଥରୁଟିଏ ବନାନ୍ତୁ। ଆଚ୍ଛା, ଠିକ୍ ଅଛି। ଆପଣମାନେ ବନେଇ ସାରିଲା ପରେ କ'ଣ କରିବେ ନା କିଛି ଚିନିକୁ ଏମିତି ଗ୍ରାଇଣ୍ଡ କରିକି ଗୁଣ୍ଡଟା ଦେଇଦେବେ, ଦେଖିବେ ସୁନ୍ଦର ଦେଖାଯିବ। ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।